ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆଜି ଜାଣିବା EPF Act 1952 ଅଣ୍ଡରରେ ଥିବା ଫର୍ମ 2 ବିଷୟରେ। ଫର୍ମ 2 କ'ଣ, ଏହା ଆମକୁ କିପରି ଭରିବାକୁ ପଡ଼ିଥାଏ, ଏହାଦ୍ୱାରା ଆମର ବେନିଫିଟ୍ କ'ଣ? ତ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, EPFO calculation, EPFO କେଉଁଠି ଲାଗୁ ହୋଇଥାଏ। ସେମିତି PF ଅଣ୍ଡରରେ ଥିବା ଆପଣଙ୍କର ଏଇ ଆକ୍ଟ, ଏଇ ଫର୍ମ ବିଷୟରେ ଜାଣିବା। ତ ଆପଣ ଯଦି ପିଏଫ୍ରେ ଆକାଉଣ୍ଟ ଥାଏ, ତାହେଲେ ଏଇ ଫର୍ମ 2 ବିଷୟରେ ଜାଣି ନିଅନ୍ତୁ। ଫର୍ମ 2 କ'ଣ ନା, ଫର୍ମ 2 ହେଉଛି ନୋମିନେସନ୍, ଆପଣଙ୍କର ନୋମିନି। ଏଇ ଫର୍ମ 2 ମାଧ୍ୟମରେ ଆପଣ ପିଏଫ୍ରେ ନୋମିନି ରଖିପାରିବେ। ଯଦି କୌଣସି ବି ବ୍ୟକ୍ତିଙ୍କର ଇପିଏଫ୍ରେ ଆକାଉଣ୍ଟ ଅଛି, ତାହେଲେ ଏଇ ନୋମିନି ମାଧ୍ୟମରେ ଯଦି କୌଣସି ଦୁର୍ଭାଗ୍ୟବଶତଃ କାହାର ବି ଡେଥ୍ ହୋଇଯାଏ, ଏଇ ନୋମିନି ସେସବୁର ଆମାଉଣ୍ଟ ପାଇପାରିବେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, EDLI, Employee Deposited Link Insurance Scheme, ସେଥିରେ ଏହା ମୁଖ୍ୟ ଭୂମିକା କାର୍ଯ୍ୟ କରିଥାଏ। ଆପଣଙ୍କ ନୋମିନିକୁ ମିଳିଥାଏ, ଯାହା ବି ଆପଣଙ୍କୁ କହିଥିଲି, 7 ଲାଖ ପର୍ଯ୍ୟନ୍ତ ଆପଣଙ୍କ ନୋମିନିକୁ ମିଳିଥାଏ। ଆମେ ଚାଲନ୍ତୁ, ଏହି ପ୍ରୋସେସ୍ ବିଷୟରେ ଜାଣିବା, କିପରି ଏହାର ପ୍ରୋସେସ୍, ଆପଣ ଅନଲାଇନରେ କେମିତି ଏହା ଫିଲ୍ କରିବେ। ପ୍ରଥମେ ଆପଣ ଆପଣଙ୍କର ୟୁଏଏନ୍ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ ନେଇ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ହୋଇସାରିଲା ପରେ, ଆପଣ ୟୁଏଏନ୍ ଆକାଉଣ୍ଟ ଲଗ୍ଇନ୍ ହୋଇଗଲା ପରେ ଆପଣ ଦେଖିବେ, ଆପଣଙ୍କର ସ୍କ୍ରିନ୍ରେ ଏପରି କିଛି ଆସିଥାଏ। ଦେଖନ୍ତୁ, home view, manage accounts, online service, ଏସବୁ ଆସିଥାଏ। ଆପଣ ନୋମିନିରେ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଏକ ସ୍କ୍ରିନ୍ ଆସିବ। ଏଠି ଆସିଛି ନା ପ୍ରୋଫାଇଲ୍, ଆପଣଙ୍କର ପ୍ରୋଫାଇଲ୍ ଦେଖିବେ। ଏବେ ପ୍ରାୟ ସମସ୍ତଙ୍କର ଏପରି ଏକ ପ୍ରୋବ୍ଲେମ୍ ଆସେ। ଏଇ ପ୍ରୋଫାଇଲ୍କୁ ଯାଇ ଆପଣ ଆପଣଙ୍କର ନିଜ ପ୍ରୋଫାଇଲ୍ ଫଟୋ, ଆଡ୍ରେସ୍ ସବୁକିଛି ଭରିବାକୁ ପଡ଼ିଥାଏ। ପ୍ରୋଫାଇଲ୍ କେଉଁଠି ଥାଏ? ଭ୍ୟୁରେ ଯିବା ପରେ, ଭ୍ୟୁକୁ ଯିବା ପରେ ଆପଣଙ୍କ ପ୍ରୋଫାଇଲ୍, ସେଇ ପ୍ରୋଫାଇଲ୍ରେ ଆପଣ ଆପଣଙ୍କର ପୁରା ଆଡ୍ରେସ୍, ଆପଣଙ୍କର ଫଟୋ ସବୁକିଛି ଭରିବାକୁ ପଡ଼ିଥାଏ। ଦେଖନ୍ତୁ, ଏଠି ଆପଣଙ୍କୁ ଏଠି ଆପଣଙ୍କର present address, current address update କରିବେ। ତାପରେ ଆପଣଙ୍କ ଯଦି ପ୍ରୋଫାଇଲ୍ ଫଟୋ ନଥାଏ, ସେଠି ମଧ୍ୟ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ଆପଣ ପୁଣି ଯିବେ ମ୍ୟାନେଜ୍କୁ। ମ୍ୟାନେଜ୍ରେ ଇ ନୋମିନେସନ୍ ଆସିବ। ଗଲା ପରେ ଇ ନୋମିନେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଏକ ସ୍କ୍ରିନ୍ ଆସିବ। ଏଠି ଆପଣଙ୍କୁ ପଚରାଯିବ, ଆପଣଙ୍କର ଫ୍ୟାମିଲି ଅଛି କି ନାହିଁ। ଆପଣଙ୍କ ୟେସ୍ କରିବେ। ଆପଣଙ୍କ ମା, ବାପା, ଭାଇ କିମ୍ବା ଆପଣଙ୍କର ପୁଅ, ଝିଅ, ଆପଣ ଯାହାକୁ ବି ନୋମିନି ରଖିପାରିବେ। ତ ଏଇ ହିସାବରେ ସେମାନଙ୍କର ପୂର୍ବରୁ ଆପଣଙ୍କ ପାଖରେ ଡାଟା ଥିବା ଦରକାର। ସେମାନଙ୍କର ଏକ ଫଟୋ ରହିବା ଦରକାର, ଆଧାର ନମ୍ବର ରହିବା ଦରକାର, ଆଡ୍ରେସ୍ ରହିବା ଦରକାର। ଦେଖନ୍ତୁ, ଏଠି ସବୁ ମାଗିଥାଏ: ଆଧାର number, name, date of birth, gender, relationship, same address, member address, ମାନେ ଆପଣ ଯାହାକୁ ନୋମିନି ରଖିବା ଆଡ୍ରେସ୍, ଫଟୋ ବି ଏଠି ଲାଗିଥାଏ। ତ ଆପଣଙ୍କ ସବୁକିଛି କଲା ପରେ ଆପଣଙ୍କର ଏହା ତଳେ ଗୋଟିଏ ଅପସନ୍ ଆସିଥାଏ, ତାହା ଆପଣ ସେଭ୍ କରିବେ। ଦେଖନ୍ତୁ, ଏ ଡିଟେଲ୍ସ ଭରିଲା ପରେ ଆପଣଙ୍କୁ ତଳେ ସବମିଟ୍ ଅପସନ୍ ଆସିଥାଏ, ସବମିଟ୍ କରିବେ। ଏହିପରି ଭାବରେ ଆପଣ ଆପଣଙ୍କ ନୋମିନି ଅନଲାଇନରେ କରିପାରିବେ। ତ ଆସିଲା ପରେ ଆପଣଙ୍କର ଆଉ ଗୋଟିଏ ଅପସନ୍ ଆସେ ତଳେ। ତ ସବୁ ସେଭ୍ କଲା ପରେ ତଳେ ଆଉ ଗୋଟିଏ ଅପସନ୍ ଆସିଥାଏ, ଏଡ୍। ଏହା ସେଭ୍ ହୋଇଗଲା, କିନ୍ତୁ ଏହାକୁ ଏଡ୍ କରିବା ଦରକାର। ଦେଖନ୍ତୁ, save EPO nomination, EPF nomination save। ଆପଣ ଯଦି ତଳେ ସେଭ୍ କରିଦେଲେ, ଏଡ୍ ନୋମିନେସନ୍ ବା ସେଭ୍ କରିଦେଲେ, ଆପଣ ଆପଣଙ୍କର ନୋମିନି କରିଦେଲେ। ତ କଲା ପରେ ଆପଣଙ୍କର ଏପରି ଏକ PDF download ହୋଇଥାଏ। ଏହା ପୁରା ଡିଟେଲ୍ସ, ପିଡିଏଫ୍ରେ ପୁରା ଡିଟେଲ୍ସ ଆସିଯିବ। ଆପଣଙ୍କର ଫଟୋ ରହିବ, ଆପଣଙ୍କ ନୋମିନି ଆଡ୍ରେସ୍ ଡିଟେଲ୍ସ ସବୁକିଛି ଶୋ କରିବ। ଦେଖନ୍ତୁ, ଏଇ ମେନ୍ ଏହିପରି ଭାବରେ ଆପଣ ଆପଣଙ୍କର ଇ ନୋମିନେସନ୍ ଫାଇଲ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏହା ବହୁତ ବେନିଫିଟ୍ ଦେଇଥାଏ। ଯଦି ଆପଣମାନେ ଜାଣିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣ ୱାନ୍ ବାଇ ୱାନ୍ ଷ୍ଟେପ୍ ମାଧ୍ୟମରେ ଆପଣ ମଧ୍ୟ ଆପଣଙ୍କର ଇ ନୋମିନି ରଖିପାରିବେ। ଧନ୍ୟବାଦ।